ଭୁବନେଶ୍ୱରରେ ଚାଲିଥିବା ଏକ ବଡ଼ ସେକ୍ସ ରାକେଟ୍କୁ ଧରିଛି ପୋଲିସ। ଭୁବନେଶ୍ୱର ଏମ୍ସ ବିହାର ଅଞ୍ଚଳରେ ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇ ଖଣ୍ଡଗିରି ପୋଲିସ ଚଢ଼ାଉ କରିଥିଲା। ଏକ ଗେଷ୍ଟ ହାଉସ୍ରେ ଚାଲିଥିଲା ସେକ୍ସ ରାକେଟ୍। ପୋଲିସ ଚଢ଼ାଉ ବେଳେ ଚାରି ଗ୍ରାହକଙ୍କ ସହ ଦୁଇ ଦଲାଲକୁ ଗିରଫ କରିଛି। ଘର ଭିତରୁ ଛଅ ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ଏମାନଙ୍କ ମଧ୍ୟରେ ବଙ୍ଗୀୟ ଯୁବତୀ ଥିବା ସୂଚନା ରହିଛି। ଗେଷ୍ଟ ହାଉସ୍ରୁ କିଛି ଆପତ୍ତିଜନକ ସାମଗ୍ରୀ ସହ କିଛି ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ମାଷ୍ଟର ମାଇଣ୍ଡ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ରାକେଟ୍ରେ ହୋଟେଲ ମାଲିକ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ତଦନ୍ତ କରୁଛି ପୋଲିସ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏଇ ଯେଉଁ ସୂଚନା ଆସୁଛି ଯେ ଏମ୍ସ ବିହାର ଅଞ୍ଚଳରୁ ଏକ ସେକ୍ସ ରାକେଟ୍ ଧରା ହୋଇଛି, ବାରମ୍ବାର ଏଭଳି ଘଟଣା ରାଜଧାନୀରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ତେବେ ଆମେ କ'ଣ କହିପାରିବା? ଏଠି ପୋଲିସର ଅବହେଳା କହିବା ନା ଅପରାଧୀମାନଙ୍କର ଖୋଲମ ଖୋଲା ବେଧଡ଼କ ଯେଭଳି ସେମାନେ କାମ କରୁଛନ୍ତି? ଏଠି କୁହାଯିବ ଅପରାଧୀମାନଙ୍କର ବେଧଡ଼କ କାର୍ଯ୍ୟ, କାରଣ ଇଏ ଯୋଉ ଧରା ପଡିଛନ୍ତି ଛଅ ଜଣ ଝିଅ, ଏମାନେ ସମସ୍ତେ ବଙ୍ଗୀୟ ଏବଂ ଏମାନଙ୍କୁ ଅଣାଯାଉଛି କେବଳ ଅନୈତିକ କାର୍ଯ୍ୟ ପାଇଁ। ଏବଂ ଏଥିରେ ଜଣେ ମହିଳା ଏଭଳି ଅଛନ୍ତି ଯିଏକି ବାରମ୍ବାର ଏଠାକୁ ଆସିକି ପ୍ରାୟ ଦୁଇରୁ ତିନି ଥର ଧରା ପଡିଛନ୍ତି ଏବଂ ଆଜି ବି ସେ ତୃତୀୟ ଥର ପାଇଁ ହୁଏତ ଧରା ପଡିଛନ୍ତି। କିନ୍ତୁ ଆମେ ଯଦି କହିବା ଯେ ଏମାନଙ୍କୁ ଯେଉଁମାନେ ଆଣୁଛନ୍ତି, ଯେଉଁମାନେ ଗ୍ରାହକକୁ ଯୋଉଠୁ ଯୋଗାଡ କରୁଛନ୍ତି, ପ୍ରତ୍ୟେକ ରାତିରେ ଏମାନଙ୍କୁ ନେବା ପାଇଁ ପ୍ରତ୍ୟେକ ଯୋଉ ଝିଅ ଯାଉଥିଲେ ବାହାରକୁ, ସେମାନେ ଗୋଟିଏ ନାଇଟ ରହିବା ପାଇଁ ସାତ ହଜାରରୁ ଦଶ ହଜାର ଟଙ୍କା ନେଉଥିଲେ। ଯଦି ଘରକୁ କିଏ ଆସୁଥିଲା ତାହେଲେ କୌଣସି ଗ୍ରାହକ ଠାରୁ ଦୁଇ ହଜାର ଟଙ୍କା ନେଉଥିଲେ। ଏଇଭଳି ଭାବରେ ସେଠି ଅନୈତିକ କାର୍ଯ୍ୟ ଚାଲିଥିଲା। ନିରଦ, ଏଠି ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଯେଉଁ ମହିଳା ଧରା ହେଇଛନ୍ତି ସେ ବୋଧହୁଏ ଏଟା ତୃତୀୟ ଥର ପାଇଁ ଧରା ହେଇଛନ୍ତି, ଏଠି ଆମେ କହିପାରିବା କି କୋଉଠି ନା କୋଉଠି ଆହୁରି କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି? ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଆମେ ମହିଳାମାନଙ୍କ ସମ୍ପର୍କରେ କିଛି ଟିପ୍ପଣୀ ଦେଇପାରିବା ନାହିଁ, ମହିଳାମାନଙ୍କର ଫଟୋ ଦେଖେଇ ପାରିବା ନାହିଁ, ମୁହଁ ଦେଖେଇ ପାରିବା ନାହିଁ। ମହିଳାମାନେ ଉଦ୍ଧାର କରାଗଲେ ବୋଲି କୁହାଯିବ ଏବଂ ତାଙ୍କୁ ନେଇ ସହସ୍ତେ ହୋମରେ ରଖାଯିବ ଏବଂ ପୋଲିସ ନିଜ ହାତରୁ ପଇସା ଖର୍ଚ୍ଚ କରି ଟିକେଟ କରି ତାଙ୍କୁ ତାଙ୍କ ଘରକୁ ପଠେଇବ। ଇଏ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ଗାଇଡଲାଇନ, ଏ ଗାଇଡଲାଇନକୁ ନେଇକି ସମସ୍ତେ ଯେତେବେଳେ ଥାନାରେ ଗୁଡ଼େ କାଗଜପତ୍ର କାର୍ଯ୍ୟ ରହିଛି, ଯଦି ସେକ୍ସ ରାକେଟ୍ ଧରାହେଲା ନିଶ୍ଚିତ ଭାବେ ନିରଦ, ଏଠି କୋଉଠି ନା କୋଉଠି ଆଇନର ଗଳା ବାଟ ଅଛି ଯାହାଦ୍ୱାରା ସେମାନେ ଖସି ଯାଉଛନ୍ତି। ଏବଂ ଯେଭଳି ଆପଣ କହିଲେ ବାରମ୍ବାର ବୋଧହୁଏ ତୃତୀୟ ଥର ପାଇଁ ଜଣେ ଏମିତି ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯେ ଆମକୁ ସୂଚନା ଦେଉଥିଲେ ଯେ ଏମ୍ସ ବିହାର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି ଏବଂ କିଛି ଗ୍ରାହକ ଧରା ହୋଇଛନ୍ତି ଏବଂ ମହିଳା ମଧ୍ୟ ଉଦ୍ଧାର ହୋଇଛନ୍ତି।